ସୀମାର ସୁରକ୍ଷା ଲାଗି ନିୟୋଜିତ ଥିବା ଯବାନ ଚୀନ ସେନାର ଆକ୍ରମଣରେ ଶହୀଦ, ଯାହାକୁ ନେଇ ଦିଲ୍ଲୀରୁ ପୋଲିସ ସବୁଠି ତୀବ୍ରତର ପ୍ରତିକ୍ରିୟା ଦେଖାଯାଉଛି। ଭାରତରେ ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ମୁଖ୍ୟତଃ ଚାଇନାରେ ହୋଇଥିବାରୁ ତାହାକୁ ବର୍ଜନ କରିବା ଲାଗି ବିଭିନ୍ନ ମହଲରୁ ଦାବି ହେବା ସହିତ ଉପଯୁକ୍ତ ପଦକ୍ଷେପ ଭାରତ ସରକାର ନେବାର ସମୟ ଆସିଛି ବୋଲି ମତ ପ୍ରକାଶ ପାଇଛି। ଶହୀଦ 20 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ରାଜକନିକା ସାମ୍ବାଦିକ ସଂଘ ଓ ତାଙ୍କର ଉପଦେଷ୍ଟା କମିଟିର ସଦସ୍ୟମାନେ ମହମବତୀ ପ୍ରଜ୍ୱଳନ କରିବା ସହିତ 2 ମିନିଟ୍ ନିରବ ପ୍ରାର୍ଥନା କରିଛନ୍ତି। ସେହିପରି ରାଜକନିକାର ଅଗ୍ରଣୀ ଯୁବ ସଂଗଠନ ସଂଯୋଗ ଫାଉଣ୍ଡେସନ ପକ୍ଷରୁ ଶହୀଦ ଯବାନଙ୍କର ବଳିଦାନ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ସହିତ ନିରବ ପ୍ରାର୍ଥନା କରାଯାଇଛି। ଏହି ପରିପ୍ରେକ୍ଷୀରେ ସାମ୍ପ୍ରତିକ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସଂଯୋଗ ଫାଉଣ୍ଡେସନ ତରଫରୁ ରାଜକନିକାର ବିଭିନ୍ନ ବଜାରକୁ ସାନିଟାଇଜର କରାଯିବା ସହିତ ବରୁଣାଡେହା ଗ୍ରାମର କିଡ୍ନି ରୋଗରେ ଆକ୍ରାନ୍ତ ଥିବା ଅମୂଲ୍ୟ ରାଉତଙ୍କ ପରିବାର ନିକଟରେ ଏହି ଯୁବ ସଂଗଠନ ପହଞ୍ଚି 10,000 ଟଙ୍କା ଓ ଖାଦ୍ୟ ସାମଗ୍ରୀ ପ୍ରଦାନ କରି ସମସ୍ତ କାର୍ଯ୍ୟକୁ ଶହୀଦମାନଙ୍କୁ ସମର୍ପଣ କରିଛନ୍ତି। ମୁଁ କପିଳେନ୍ଦ୍ର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ରାଜକନିକା ପଞ୍ଚାୟତ ସମିତି। ଆମେ ଯେଉଁ ଜିନିଷ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ଅତ୍ୟାବଶ୍ୟକୀୟ ଅଛି, ସାଧାରଣ ଜିନିଷ ବି ଅଛି। ଆମେ ପ୍ରଥମେ ସଚେତନ ହେବା ଯେ ଆମେ କେମିତି ନିଜ ଜିନିଷରେ ନିଜେ ଚଳିବା। ଚାଇନା ଜିନିଷ ବ୍ୟବହାର କରି ଚାଇନା ଠାରୁ ତଣ୍ଟିଆ ଖାଇକି ଆମେ ବଞ୍ଚିବାକୁ ଚାହୁଁନୁ। ଭାରତବର୍ଷର କୌଣସି ଜନସାଧାରଣ ବିଦେଶୀ ଜିନିଷ ବ୍ୟବହାର କରି ବିଦେଶୀ ଠାରୁ ତଣ୍ଟିଆ ଖାଇବାକୁ ଇଚ୍ଛା କରେ ନାହିଁ। ଏଣୁ ଯେତେବେଳେ ଭାରତ ଚାଇନା ଯୁଦ୍ଧ ହେବାକୁ ଯିବ, ଭାରତ ସୀମାରେ ଚାଇନା ଯେତେବେଳେ ଉତ୍ତେଜନା ସୃଷ୍ଟି କରୁଛି, କରୋନା ଯେତେବେଳେ ବ୍ୟାପିଛି, ଯେତେବେଳେ ଚାଇନାରୁ କରୋନା ଆସି ଭାରତବର୍ଷରେ ଗ୍ରାସ କରିଛି, 3.5 ଲକ୍ଷ ଲୋକ ଆକ୍ରାନ୍ତ ହୋଇସାରିଲେଣି, ତାକୁ ଆଭଏଡ୍ କରିବା ପାଇଁ ଚାଇନା ଯେଉଁ ଯୁଦ୍ଧ ଦେଇ ଡାକରା ଦେଇଛି, ତାର ଜବାବ ଦେବା ପାଇଁ ଚାଇନା ପ୍ରଡକ୍ଟ ଜିନିଷ ଆମେ ତ୍ୟାଗ କରିବା ନିହାତି ଦରକାର। ଦେଶ ପାଇଁ ସମସ୍ତେ ଜୀବନ ଦେବା ଦରକାର। ଦେଶ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା ଦରକାର। ଏଠି ଜାତି ନାହିଁ, ଦଳ ନାହିଁ, ଆମେ ସମସ୍ତେ ଗୋଟିଏ ଜାତି, ଭାରତୀୟ। ଭାରତୀୟ ଦେଶ ପାଇଁ ଲଢ଼ିବା, ଦେଶ ପାଇଁ ଗଢ଼ିବା, ନିଜ ଜିନିଷ ନିଜ ବ୍ୟବହାର କରିବା, ବଞ୍ଚିବା। ବର୍ତ୍ତମାନ ଇଏ ଯେଉଁ ସମୟ ଆସିଛି, ଏହାକୁ ଭାବନାତ୍ମକ ଭାବରେ ସମସ୍ତେ ହୃଦୟଙ୍ଗମ କରିସାରିଛନ୍ତି ଏବଂ ଭାରତ ଯେଉଁଭଳି ଭାବରେ 3ଟି ମୋର୍ଚ୍ଚାରେ ବର୍ତ୍ତମାନ ଘେରିଛି ଚାଇନାକୁ, ସେ ମୋର୍ଚ୍ଚା ହେଲା ଅର୍ଥନୈତିକ ମୋର୍ଚ୍ଚା, ସୈନିକ ମୋର୍ଚ୍ଚା, କୂଟନୈତିକ ମୋର୍ଚ୍ଚା। ଏବଂ ଏ 3ଟା ମୋର୍ଚ୍ଚାରେ ମୁଁ ବର୍ତ୍ତମାନ ଯାହା ଜାଣୁଛି, ଆମେ ଅଗ୍ରସର ହେଇଛୁ ଏବଂ ସାରା ବିଶ୍ୱ ଭାରତର ଶାନ୍ତିକାମୀ ମନୋଭାବ ପଛରେ ଛିଡ଼ା ହୋଇଛନ୍ତି। ଆଉ ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ, ଭାରତବର୍ଷ ନିଶ୍ଚିତ ଭାବେ 1962 ମସିହାର ପ୍ରତିଶୋଧ ନେବ ବୋଲି ମୁଁ ହୃଦୟଙ୍ଗମ। ମୁଁ ଜଣେ ଭାରତୀୟ ଭାବରେ ପ୍ରଥମ କହିବି ଯେ ଚାଇନା ପ୍ରଡ଼କ୍ଟ ଜିନିଷ ଆମେ କେବେ ହେଲେ ତାକୁ ୟୁଜ୍ କରିବା ଉଚିତ ନୁହଁ, ତା ବର୍ଜନ କରିବା ଉଚିତ ଏବଂ ଯେସାକୁ ତେସା ନୀତି ଆପଣାଇବା ଠିକ୍। ଯିଏ ଯାହା କରିଛି ତା ପାଇଁ ଠିକ୍ ସେଇ ବୁଦ୍ଧି ଆପଣାଇବା ଆମ ପାଇଁ ଠିକ୍ ବର୍ତ୍ତମାନ ଆହ୍ୱାନ ଦେଇଛି ଆମକୁ। ସେମାନଙ୍କ ପ୍ରତି ଆମେ ନିଶ୍ଚିତ ଭାବରେ ଗଭୀର ଶୋକବ୍ୟକ୍ତ କରୁଛୁ ଏବଂ ତାଙ୍କ ପରିବାରଙ୍କ ପାଇଁ ମଧ୍ୟ ଶୋକବ୍ୟକ୍ତ କରୁଛୁ। ଗୋଟିଏ କଥା ହେଉଛି, ସେ ଯେଉଁ ପ୍ରକାର ସେମାନେ ଆଜି ମରଣକୁ ବରଣ କରିଛନ୍ତି, ସେଥିପାଇଁ ଆମ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 25 ଲକ୍ଷ ଟଙ୍କା ଲେଖା ତାକୁ ଦେବା ପାଇଁ ସ୍ଥିର କରିଛନ୍ତି। ରାଜକନିକାରୁ ମୁନ୍ତାଜ ବେକ ରିପୋର୍ଟ, କଳିଙ୍ଗ ସମାଚାର।